ନମସ୍କାର ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୁତି କୋଡ଼ିଆ ବ୍ଲଗ୍ର ଆଉ ଏକ ନୂଆ ଭିଡ଼ିଓକୁ। ଆକ୍ଚୁଆଲି ଏଇଟା ଗୋଟେ ମୋ ଅନୁଭୂତିର ଭିଡ଼ିଓଟେ। ମୋ ଅନୁଭୂତିର ଭିଡ଼ିଓ ବହୁତ ଦିନ ଆସିନଥିଲା, ତେଣୁକରି ଭାବିଲି ଆଜି ଗୋଟେ ମୁଁ ନିଜର ଅନୁଭୂତି ଆଜି ଗୋଟେ କହିବି ଆପଣଙ୍କୁ। ଆଉ ଆଜି ଯେହେତୁ ରକ୍ଷା ପୂର୍ଣ୍ଣିମା, ତେଣୁ ଆପଣମାନଙ୍କୁ ମୋର ମୋତେ ଭଲ ପାଉଥିବା ଆମକୁ ଭଲ ପାଉଥିବା ଭାଇ ଭଉଣୀମାନଙ୍କୁ ରକ୍ଷାବନ୍ଧନର ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆପଣମାନଙ୍କ ରକ୍ଷାବନ୍ଧନ ବହୁତ ଭଲରେ ଯାଉଥିବ। ତ ସେଇ ରକ୍ଷାବନ୍ଧନ ଯୋଗୁଁ ମୁଁ ଗୋଟେ ମୋର କିଛି ଦିନ ତଳର ଗୋଟେ ମୋ ଷ୍ଟୋରି ବା ଅନୁଭୂତି, ଷ୍ଟୋରି ତ ନୁହଁ, ଆମର ଅନୁଭୂତି ସିରିଜ୍ରେ ଆମର ନିଜ ଲାଇଫ୍ର ଯାହା ଅନୁଭୂତି ଆମେ ସେୟାର କରନ୍ତି, ତେଣୁ ସେଇଭଳି ଗୋଟେ ଅନୁଭୂତି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ଏଇ ଯେଉଁ ଅନୁଭୂତିଟା ଆପଣଙ୍କୁ ମୁଁ ଏବେ କହିବି, ଏଇଟା ମାନେ ବହୁତ ବର୍ଷ ତଳର କଥା। ସେ ସମୟରେ ମୁଁ ଦଶମ କିମ୍ବା ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ରେ ପଢ଼ୁଥାଏ। ଆମେ ସେ ସମୟରେ ଜଗତସିଂହପୁରରେ ବାପାଙ୍କର ଯେଉଁ ଅଫିସ୍ କ୍ୱାର୍ଟର୍ ଥାଏ, ସେ କ୍ୱାର୍ଟର୍ରେ କଲୋନୀରେ ଆମେ ରହୁଥାଉ। ତ ଦିନେ ଚାରିଟା ବେଳିଆ ଆମେ କ୍ରିକେଟ୍ ଖେଳୁ, ଆମେ ଭାଇ ଆଉ ସେଠି ମୋ ଦୁଇ ଜଣ ଭାଇ ଆଉ ଅନ୍ୟ ଯେଉଁ ସେ କଲୋନୀର ପିଲା ଥାନ୍ତି, ଆମେ ସେଠି ଘର ଆଗରେ କ୍ରିକେଟ୍ ଖେଳୁ। ତ ସେହି ସମୟରେ ଗୋଟାଏ ଦିନ ଚାରିଟା ବେଳରେ ଆମେ ଏମିତି କ୍ରିକେଟ୍ ଖେଳୁଛୁ, ଗୋଟେ ଫ୍ୟାମିଲି ନୂଆ ଫ୍ୟାମିଲି ଆସିଲେ ଆମ ରହିବା ପାଇଁ ଆମ କଲୋନୀରେ। ଆଉ ସେ ଯିଏ ଫ୍ୟାମିଲି ଆସିଲେ ସେ ମଉସା ଥିଲେ, ଏପିପି ଥିଲେ। ତ ଆମେ ପୁଣି ଯୋଗକୁ ବି ତାଙ୍କରି ଘରକୁ ୱିକେଟ୍ କରିକି ସେ ତାଙ୍କ ନୂଆ ମାନେ ଅଫିସିଆଲ କ୍ୱାର୍ଟର୍ ଆପଣ ଜାଣିଛୁ, ଜଣେ ରହିବା ପୂର୍ବରୁ ଟିକେ ତାକୁ ହ୍ୱାଇଟ୍ ୱାସିଂ କରାହୁଏ, ରଙ୍ଗ ଫଙ୍ଗ ଦିଆହୁଏ। ତ କିନ୍ତୁ ଆମେ କିନ୍ତୁ ତା ହ୍ୱାଇଟ୍ ୱାସିଂ ସରିଥିଲା ମୋର ଯେତିକି ମନେ ପଡ଼ୁଛି, ହ୍ୱାଇଟ୍ ୱାସିଂ ତ ନୁହଁ, ଆପଣମାନେ ଜାଣିଥିବେ ସେ ସମୟରେ ଆମର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ ଗୁଡ଼ାକ ମାନେ ୟେଲୋ କଲର୍ ମାଟିଆ କଲର୍ ରଙ୍ଗ ଦିଆହୁଏ। ତାକୁ ତା ଦେହରେ ଆମେ ତଥାପି ୱିକେଟ୍ କାଟିକି କାନ୍ଥରେ ମାନେ ଯେଉଁ ଆମର ଇଟାରେ ନାଲି ଇଟାରେ ୱିକେଟ୍ କାଟିକି ଆମେ ଖେଳୁଥାଉ। କିନ୍ତୁ ସେ ଫ୍ୟାମିଲି ସେଠୁ ଆସିଲେ ରହିବା ପାଇଁ ଆମକୁ ଭାରି ଟିକେ ଡର ଲାଗିଲା, ତାଙ୍କ ଘରଟାରେ ଆମେ ଗୋଟେ ୱିକେଟ୍ କାଟିଦେଇଛୁ, ଗାରେଇ ଦେଇଛୁ, କାଳେ କ'ଣ କହିବେ ଏଇଆ ଭାବୁଥାଉ। ସେହି ସମୟରେ ଆମେ ଦେଖିଲୁ ସେ ଫ୍ୟାମିଲିରେ ଗୋଟେ ଛୋଟିଆ କୁନି ଝିଅଟାଏ ଥିଲା, ତାପରେ ସେ ମାଉସୀ ଯିଏ ଏତେ ଭଲ ଥିଲେ, ମୁଁ ସେଇଠି ଥିଲି, ସେ କେଜାଣି କେମିତି ସେ ସାଙ୍ଗେ ସାଙ୍ଗେ ଆସିଲେ। ସେଇଦିନ ପଲ୍ସ ପୋଲିଓ ଦିଆହେଉଥିଲା ଆମର ସେ ଏରିଆରେ। ଆଉ ସେ ଯେଉଁ ଝିଅଟି ସେ ତାକୁ ସେ ସମୟରେ ବୟସ ଭାବୁଛି 2 କିମ୍ବା 2 ବର୍ଷ ଖଣ୍ଡେ ହେଇଥିଲା, ତେଣୁକରି ତାର ସେ ପଲ୍ସ ପୋଲିଓ ବି ନେବାର ଥିଲା, ସେ ବୋଧେ ନେଇନଥିଲା। ତ ତାଙ୍କ ଘରୁ କଟକରୁ ଆସିଛନ୍ତି ସକାଳୁ ସିଫ୍ଟ ହେଇକି। ତ ସେ ମାଉସୀ ଯିଏ ସେ କାହିଁକି ଜାଣି ସେ ମୋତେ ଡାକିକି କହିଲେ ଟିକେ ଆକୁ ଟିକେ ନେଇକି ଏଠି ଗୋଟେ ପୋଲିଓ ଫୋଲିଓ ବୁନ୍ଦା ଦିଆହେଉଛି। ମୁଁ ଜାଣିଥିଲି ସେଇଠି ଆମ ଘର ପାଖାପାଖି ଗୋଟେ ସ୍କୁଲରେ ପୋଲିଓ ଦିଆହେଉଥିଲା, ତେଣୁକରି ସେ ମୋତେ କହିଲେ ଟିକେ ଆକୁ ଟିକେ ପୋଲିଓ ଦେଇକି ନେଇ ଆସିବ ତାକୁ। ତେଣୁକରି ଜଣେ ଅଜଣା କେହି ମୋତେ ବି ଜାଣିନାହାନ୍ତି ସେ ଛୋଟିଆ 2 ବର୍ଷର ଝିଅଟା ମୋତେ ଦେଇଦେଲେ। ମୋତେ ତ ଛୋଟ ଝିଅମାନଙ୍କୁ ଧରିବା ପାଇଁ ବହୁତ ଭଲ ଲାଗେ, ମୁଁ ଖୁସିରେ ତାକୁ ଧରିକି ଆଉ ଗୋଟେ ପିଲାକୁ ସାଙ୍ଗରେ ଧରିକି ତାକୁ ନେଇଗଲି। ଆମ ଘରଠାରୁ ସେଇ 500-600 ମିଟର ଦୂରରେ ଗୋଟେ ସ୍କୁଲରେ ସେଠି ପଲ୍ସ ପୋଲିଓ ଦିଆହେଉଥିଲା, ତାକୁ ସେଠି ପୋଲିଓ ଦେଇକି ଆସିଲି। ଝିଅଟି ବହୁତ ମାନେ କ୍ୟୁଟ୍ ହେଇଥାଏ, ମୋର ତ ନିଜର ଭଉଣୀ ନଥାଏ, ତେଣୁକରି ମାନେ ଛୋଟ ଛୋଟ ଭଉଣୀମାନଙ୍କୁ ଛୋଟ ଛୋଟ ଝିଅମାନଙ୍କୁ ଦେଖିଦେଲେ ଯେମିତି ମୋତେ ଗୋଟେ ଭଉଣୀର ଫିଲିଙ୍ଗସ୍ ଭଳିଆ ଆସେ, ତେଣୁ ଛୋଟ ଝିଅମାନଙ୍କୁ ମୁଁ ଛୋଟବେଳେ ବେଶୀ ଭଲ ପାଉଥିଲି। ତେଣୁକରି ତାକୁ ଯେତେବେଳେ ଧରିକି ନେଇକି ପଲ୍ସ ପୋଲିଓ ଦେଇକି ଆସିଲି, ଯେମିତି ମୋତେ ଯେମିତି ଫିଲ୍ ହେଉଥାଏ ମୋ ଭଉଣୀକି ନେଇକି ଦେଇକି ଆସିଲି। ତାପରେ ଆସିକି ତାଙ୍କ ମାଉସୀଙ୍କୁ ତାକୁ ଦେଇଦେଲି। ତାପରେ ତା ସହିତ ଆମର ଗୋଟେ ଏମିତି ସମ୍ପର୍କ ହେଇଗଲା, ସେ ସବୁ ମୁଁ ଯେତେବେଳେ ମାନେ ସ୍କୁଲ କଲେଜ କିମ୍ବା ଟ୍ୟୁସନ୍ ପଳାଇଥାଏ ସେ ସମୟରେ ଆମ ଘରେ ଆସିଥାଏ, ଆମକୁ ସେମିତି ୱେଟ୍ କରିକି ଥାଏ। ଧୀରେ ଧୀରେ ଆଉ ତା ନାଁ କୁନୁ, ଆଉ ସେ ସବୁ ଧୀରେ ଧୀରେ ବଡ଼ ହେଲା। ତାପରେ କିଛି ଦିନ ପରେ ସବୁଦିନ ସେ ଆସିକି ମାନେ ମ୍ୟାକ୍ସିମମ୍ ଟାଇମ୍ ଆମ ଘରେ ରହେ, ମାନେ ସ୍କୁଲ ଫୁଲ ଯିବା ପୂର୍ବରୁ ଆମ ସହିତ ଖେଳେ। ଆଉ ସେ ବହୁ ସମୟ ମୋତେ ଖାଲି କାମୁଡ଼େ ଛୋଟବେଳେ, ତ ମୁଁ କହିଲି ମୋତେ ଖାଲି କାମୁଡ଼ୁଛି, ଆଉ ତ କାହାକୁ ବେଶୀ କାମୁଡ଼ୁନି। ପରେ ଗୋଟେ ମାଉସୀ ପଚାରିଲୁ ଜଣାପଡ଼ିଲା ସେ ଯାହାକୁ ସେ ଛୋଟବେଳେ ଯାହାକୁ ବେଶୀ ଭଲ ପାଏ ସେ ତାକୁ ବେଶୀ କାମୁଡ଼େ, ଆଉ ମୋତେ କାମୁଡ଼େ ଆଉ ସେ ମଉସାଙ୍କୁ ସେ ବେଶୀ କାମୁଡ଼େ, ତ ଆମ ଦୁଇ ଜଣଙ୍କୁ ସେ ବେଶୀ କାମୁଡ଼େ। ତ ଧୀରେ ଧୀରେ ତା ସହିତ ଗୋଟେ ଏତେ ଆଟାଚମେଣ୍ଟ ବଢ଼ିଗଲା। ତାପରେ ମୋର ପ୍ଲସ୍ ଟୁ ସରିଲା, ତାପରେ ମୁଁ ପଢ଼ିବା ପାଇଁ ଭୁବନେଶ୍ୱର ପଳେଇଲି। ତାପରେ ଧୀରେ ଧୀରେ ସିଏ ସବୁ ତାର ତାଙ୍କର ବି ମଉସାଙ୍କର ଟ୍ରାନ୍ସଫର୍ ହେଇଗଲା ଭୁବନେଶ୍ୱର, ସିଏ ସେଠୁ ଭୁବନେଶ୍ୱର ପଳେଇଲେ। କିନ୍ତୁ ତା ସହିତ ସମ୍ପର୍କ ଆମର ଏତେ ମାନେ ନିବିଡ଼ ଭାବରେ ତାଙ୍କ ସହିତ ଆମର ଗଢ଼ି ଯାଇଥାଏ। ମାଉସୀଙ୍କୁ ଗୋଟେ କଥା ଇନ୍ଷ୍ଟାନ୍ସ କହୁଛି, ପ୍ଲସ୍ ଟୁ ଯେତେବେଳେ ସାଇନ୍ସ ମୁଁ ପଢ଼ୁଥିଲି ସେ ସମୟରେ ସେ ମାଉସୀ ଏତେ କେୟାରିଂ, ମାନେ ମୁଁ କାଳେ ମୋର ଟାଇମ୍ ୱେଷ୍ଟ ହେବ, ଯେହେତୁ ମୋର ପ୍ଲସ୍ ଟୁ ସାଇନ୍ସ ଥିଲା। ମାଉସୀ ବି ପଢ଼ାପଢ଼ିକି ବହୁତ ଭଲ ପାଆନ୍ତି, ଆଉ ମାଉସୀ ବି ବହୁତ ହାଇଲି ଏଜୁକେଟେଡ଼। ତ ସିଏ କହନ୍ତି ମୋ ନାଁ ଯେହେତୁ ଡାକ ନା ବାପି, କିନ୍ତୁ ସିଏ ମୋତେ ଡାକନ୍ତି ବାପି ନା, ତ ମୋ ମାଆକୁ କହନ୍ତି ଆଉ ତାକୁ ଟାଇମ୍ ୱେଷ୍ଟ କରନ୍ତୁନି। ତା'ର ସେ ଯେଉଁ ଖାସ୍ କରି ଆମର ସେ ସମୟରେ ପ୍ରାକ୍ଟିକାଲ ଥିଲା, ଆପଣଙ୍କ ଏବେ ଜାଣିଥିବେ କି ନାହିଁ, ସେ ସମୟରେ ଆମର
ପ୍ଲସ୍ ଟୁ ସାଇନ୍ସରେ ଫିଜିକ୍ସ କେମିଷ୍ଟ୍ରି ବାୟୋଲୋଜି ଗୁଡ଼ାକ ସବୁ ପ୍ରାକ୍ଟିକାଲ ଥିଲା, ତ ପ୍ରାକ୍ଟିକାଲ ଖାତା ଗୁଡ଼ାକ ଲେଖିବା ପାଇଁ ସେ କହିଲେ ତା ଦେହରେ ଟାଇମ୍ ୱେଷ୍ଟ କରନା, ସେ ଖାତା ଗୁଡ଼ାକ ମୋତେ ଦେଇଦିଅ, ମୁଁ ଲେଖିଦେବି ଆଉ ତୁମେ ପାଠରେ ଫୋକସ୍ କର। ତ ସତୁ ସତୁ ସେ ମାଉସୀ ମୋର ବହୁତ ସାରା ପ୍ରାକ୍ଟିକାଲ ଖାତା ଲେଖିଦେଇଥିଲେ। ତାପରେ ସେମାନଙ୍କ ଟ୍ରାନ୍ସଫର ହେଇଗଲା ଭୁବନେଶ୍ୱର, ଆମେ ବି ପଢ଼ିବାକୁ ପଳେଇଲୁ କୁଆଡ଼େ, ମାନେ ଭୁବନେଶ୍ୱର ମୁଁ ପଳେଇ ଆସିଲି। ତାପରେ ଧୀରେ ଧୀରେ ମୁଁ ବାହାରକୁ ଜବ୍ କରିବା ପାଇଁ ଗଲି, କିନ୍ତୁ ସେ ସମ୍ପର୍କ ଯେଉଁ ସମ୍ପର୍କ ସେଠି ଯୋଡ଼ି ହେଇଥିଲା ସେ ସମ୍ପର୍କ କେବେ ବି ଛିଡ଼ିଲା ନାହିଁ। ଆଉ ସବୁ ବର୍ଷ କୁନୁ ମୁଁ ବାହାରେ ରହିଲେ, ଭୁବନେଶ୍ୱର ରହିଲେ, ଯେଉଁଠି ବି ରହିଲେ, ସେ ମୋ ପାଇଁ ପ୍ରତିବର୍ଷ ରାକ୍ଷୀ ପଠାଏ। ତାକୁ ମୁଁ ଛୋଟବେଳେ ଗୋଟେ ଟେଡ଼ି ଗିଫ୍ଟ କରିଥିଲି ବୋଲି ସିଏ ସେ କଥା ମନେ ରଖି ତା ନିଜ ସେଭିଂରୁ ମୋ ମ୍ୟାରେଜ୍ ବେଳେ ଗୋଟେ ବଡ଼ ଟେଡ଼ି ମୋ ପାଇଁ ନେଇକି ଆସିଥିଲା। ସେ ଯାହା ବି ହଉ, ଆଉ ସବୁଠାରୁ କିନ୍ତୁ ମୁଁ ପ୍ରତି ବର୍ଷ ନେଇଥାଏ, ବର୍ଷ ସାରା ମେ ବି ଆମେ କାର୍ଯ୍ୟବ୍ୟସ୍ତତାରେ ତା ସହିତ କଥାବାର୍ତ୍ତା ହେଇପାରେନି, କିନ୍ତୁ ପ୍ରତି ବର୍ଷ ରାକ୍ଷୀ ପୂର୍ଣ୍ଣିମା ଆସିଲେ ମୁଁ ତା ରାକ୍ଷୀକି ଅନେଇଥାଏ, ରାକ୍ଷୀକି ତ ଅନେଇଥାଏ, ରାକ୍ଷୀ ସହିତ ଆଉ ଗୋଟେ ସ୍ପେଶିଆଲ ଜିନିଷ ସବୁବେଳେ ସେ ମୋତେ ପଠାଏ, ଯେଉଁଠି ବି ଥିଲେ, ମୁଁ ଚଣ୍ଡିଗଡ଼ରେ ଥିଲାବେଳେ ବି ପଠାଇଥିଲା, ଦିଲ୍ଲୀରେ ଥିଲାବେଳେ ବି ପଠାଇଥିଲା, ଭୁବନେଶ୍ୱରରେ ଥିଲାବେଳେ ବି ପଠାଏ, ସବୁବେଳେ ସେ ପଠାଏ। ମାନେ ରାକ୍ଷୀର ବହୁତ ଦିନ ପୂର୍ବରୁ ମୋତେ ପଠାଇ ଦିଏ, ସୋ ଦ୍ୟାଟ୍ ମୁଁ ଇଜିଲି ପାଇପାରେ। ଆଉ ସବୁ ବର୍ଷ ରାକ୍ଷୀ ସହିତ ସେ ଆଉ ଗୋଟେ ସ୍ପେଶିଆଲ ଜିନିଷ ବି ପଠାଏ ରାକ୍ଷୀ ସହିତ, ତ ତାର ରାକ୍ଷୀ ଏବେ ବି ଆସିଯାଇଛି ଏଇଠି। ଆଉ ଏ ରାକ୍ଷୀଟା ବି ଯେଉଁ କାଲି ଆସିଛି, ଆର ଗୋଟେ ଭଲ ଷ୍ଟୋରିଟେ ଅଛି। ସେ ଭାଇ ଯିଏ ଆମର ପୋଷ୍ଟ ଏମ୍ପ୍ଲୋଇ ଯିଏ ଥିଲେ, ପୋଷ୍ଟ ଅଫିସର ଏମ୍ପ୍ଲୋଇ, ସେ ଯାହା ହଉ ମୋ ଆଧିରେ ସେ ଭୁଲରେ କୁନୁ ଲେଖିପାରିନଥିଲା ମୋବାଇଲ ନମ୍ବରଟା, ଆଉ ମୁଁ ଯେହେତୁ ଏଠି ଯେଉଁଠି ରହୁଛି ଏଠି କେହି ମୋତେ ଏତେ ଭଲରେ ଜାଣିନାହାନ୍ତି, ତେଣୁକରି ସେ ଭାଇ ବି ମୋତେ ଆଡ୍ରେସ୍ ପାଇଲେ ନାହିଁ। ତାପରେ ସେଠୁ ପୁଣି ଯାଇକି ଏଠି ମୋ ଫଟୋ ଦେଖାଇଛନ୍ତି ସମସ୍ତଙ୍କୁ, ତାପରେ ଯାଇକି ପୋଲିସ ରିଜର୍ଭରେ ବି ପଚାରିଛନ୍ତି, ତାପରେ ସେ କେଉଁଠି କ'ଣ ମୋ ନମ୍ବର କଲେକ୍ଟ କରି ସେଠୁ ମୋତେ ଫୋନ୍ କରିଛନ୍ତି। ହଁ, ଆମ ବଳଙ୍ଗର ଜଣେ ପୁରୁଣା ଏମ୍ପ୍ଲୋଇ ଦିବାକର ତାଙ୍କୁ ଫୋନ୍ ନମ୍ବର ଦେଇଛନ୍ତି, ତାପରେ ସେ ମୋତେ କଲ୍ କରିକି ଏଠିକି ଆସି ମୋତେ ଯାହା ରାକ୍ଷୀଟା ଦେଲେ। ସେ ପୋଷ୍ଟ ଅଫିସର ସେ ଯେଉଁ ଏମ୍ପ୍ଲୋଇ ଭାଇ, ତାଙ୍କୁ ବହୁତ ଧନ୍ୟବାଦ ମୁଁ ଦେବି। ମାନେ ଗୋଟେ ସାଧାରଣ ରାକ୍ଷୀ, ସିଏ ବି ଜାଣିଛନ୍ତି ରାକ୍ଷୀଟା, ଗୋଟେ ରାକ୍ଷୀର ଏତେ ମହତ୍ତ୍ୱ ସେ ମାନେ ଜାଣିକି, ମାନେ ଆମେ ସବୁବେଳେ ଗୋଟେ ଲୋକମାନଙ୍କର ଥାଏ, ଗଭର୍ଣ୍ଣମେଣ୍ଟର ଷ୍ଟାଫ୍ ମାନେ ଟିକେ ଏତେ କନସିୟସ୍ ନଥାନ୍ତି, କିଛି ଜଣଙ୍କର ଥାଏ କମ୍ପ୍ଲେନ୍, ତେଣୁ ସେ ପୋଷ୍ଟ ଅଫିସରେ ଆମେ ବହୁତ ସମୟରେ ପୋଷ୍ଟ ଅଫିସରେ ନ କରିକି ଆମେ କୋରିଅର କରିଦେଉ, ଜଲ୍ଦି ପହଞ୍ଚିବ କିମ୍ବା ଭଲରେ ପହଞ୍ଚିବ ବୋଲି। ସେ ପୋଷ୍ଟ ଅଫିସର ମାନେ ମୁଁ ଏଠି କୌଣସି ଗୋଟେ ପ୍ରମୋସନ କରୁନି, ଏଇଟା ଯାହା ସତ କଥା ଆପଣ ସେୟା କରୁଛୁ। ସେ ପୋଷ୍ଟ ଅଫିସର ଭାଇ ଗୋଟେ ସାଧାରଣ ରାକ୍ଷୀ, ସିଏ ବି ଜାଣିଥିଲେ ରାକ୍ଷୀ, ଏତେ ଖୋଜି ଖୋଜି ମୋତେ ଆସି ଲାଷ୍ଟକୁ ଦେଲେ, ତାଙ୍କୁ ବହୁତ ଧନ୍ୟବାଦ ମୁଁ ଜଣେଇଲି। ଯାହା ଗୋଟେ ରାକ୍ଷୀ ପାଇଁ କହିଲେ, ହଁ ଭାଇ ରାକ୍ଷୀଟା ନହେଲେ ଫେରି ଯାଇଥାନ୍ତା, ତେଣୁ ରାକ୍ଷୀର ମହତ୍ତ୍ୱ ସିଏ ବି ଏତେ ଜାଣିଛନ୍ତି, ସେ ଭାଇଙ୍କୁ ବହୁତ ବଡ଼ ବହୁତ ଧନ୍ୟବାଦ। ଆଉ ଆପଣଙ୍କ ଆଗରେ ମୁଁ ଏଇଟା ଚିରିବି, ଆଉ ମୋର ତ 100% ସିଓର ସେ ଯେଉଁ ଗୋଟେ ଥିବ ଗୋଟେ ସ୍ପେଶିଆଲ ଜିନିଷ, ମୁଁ ଆପଣଙ୍କୁ କହିଦେଉଛି। ଆ ଭିତରେ ଗୋଟେ ରାକ୍ଷୀ ସହିତ ଗୋଟେ ସେ ଲେଟର ଗୋଟେ ଦିଏ, 3-4 ଧାଡ଼ିରେ ଗୋଟେ ଲେଟରଟା ଲେଖିଥାଏ, ସେଇ ଜିନିଷ ମେ ବି ପ୍ରତି ବର୍ଷ ସେମ୍ ଲେଖେ, ଫିର୍ ବି କାହିଁକି ଜାଣେ ପ୍ରତି ବର୍ଷ ସେଇ ଲେଟରଟାକୁ ମୋତେ ବାରମ୍ବାର ଦେଖିବା ପାଇଁ ଇଚ୍ଛା ହୁଏ। ବହୁତ ସାରା ଲେଟର ତ ତାର ସେଗୁଡ଼ାକ ମୁଁ ଫାଇଲ୍ କରିକି ବି ରଖିଛି ଘରେ, ତ ଏଇ ବର୍ଷ ମୁଁ ତ 100% ସେ ଦେଇଥିବ, ତଥାପି ଫିର୍ ବି ଗୋଟେ ଚାଲନ୍ତୁ ଅନବକ୍ସିଂ ଆକୁ କରିବା, ଦେଖିବା ସେ ଦେଇଛି ନା ନାହିଁ। ଏଇଠି ଦେଖନ୍ତୁ ରାକ୍ଷୀଟା ଗୋଟେ ଲେଟରରେ ର୍ୟାପ୍ ହେଇଥିବ, ଏଇଟା ସିଓର ଗୋଟେ ଲେଟରଟା ହେଇଥିବ, ଆପଣ ଦେଖିପାରୁଛ ନା ନାହିଁ ମୁଁ ଜାଣିପାରୁନି, ଦେଖାଯାଉଛି ନା ନାହିଁ, କିନ୍ତୁ ଏଇଟା ଆପଣଙ୍କ ପାଇଁ ମୁଁ ପଢ଼ିଦେବି, ଆଉ ଯଦି ଏହାର ସର୍ଟ ସ୍କ୍ରିନ୍ସଟ୍ ଗୁଡ଼ାକ ଆପଣଙ୍କୁ ଦେଇଦେବି। ଆସିଛି ଆଦରର ବାପି ଭାଇ, ଆଶା ତୁ ଓ ଭାଉଜ ଭଲ ଥିବ, ମୁଁ ଠିକ୍ ଅଛି, ମନର ସମସ୍ତ ଶ୍ରଦ୍ଧା ଦେଇ ରାକ୍ଷୀ ପଠେଇଲି, ପିନ୍ଧିବୁ, ଭଗବାନ ତୋର ସବୁ ମନସ୍କାମନା ପୂରଣ କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା, ତୁ ସବୁବେଳେ ଖୁସିରେ ରହ, ଏଇ କାମନା ସହ ରହିଲି, ରାକ୍ଷୀ ସ୍ପେଶିଆଲ ମୁଣ୍ଡିଆ ସହ ତୋ ଭଉଣୀ କୁ। ତ ଏଇ ଗୋଟା ମାନେ ମୁଁ ସବୁବେଳେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀଟାକୁ ଯେତିକି ମନେ ନଥାଏ ଲେଟରଟାକୁ ସେତିକି ମନେକି ଥାଏ। ଯାହା ହଉ, ସେ ଏ ବର୍ଷ ବି ସେଇ ରାକ୍ଷୀର ଲେଟରଟା ପଠେଇଛି, ଆଉ ଆଶା କରୁଛି ଆପଣମାନଙ୍କୁ ଏଇଟା ଏଇ ଲେଟରଟା ବି ଦେଖିକି ଭଲ ଲାଗିଥିବ, ଆଉ ଆପଣମାନଙ୍କର ବି ଏଇଭଳିଆ କିଛି ଏକ୍ସପିରିଏନ୍ସ ଥିବ ଯଦି ମୋ ସହିତ ସେୟାର କରିବେ। ଆଉ ହଁ, ମାନେ କେବଳ ଯେ ରକ୍ତର ସମ୍ପର୍କରେ ଭାଇ ଭଉଣୀ ହେଇପାରିବେ, ରକ୍ତର ସମ୍ପର୍କ ସବୁବେଳେ ଇମ୍ପୋର୍ଟାଣ୍ଟ ନଥାଏ, ଆମେ ଯେହେତୁ ମଣିଷ ଜନ୍ମ ଗୋଟେ ପାଇଛେ, ମଣିଷ ସହିତ ମଣିଷର ସମ୍ପର୍କ ହିଁ ସବୁଠାରୁ ବଡ଼, ବେଳେବେଳେ ରକ୍ତର ସମ୍ପର୍କଠାରୁ ବି ଆଉ ଜଣେ ଯିଏ ତୁମର ରକ୍ତର ସମ୍ପର୍କ ହେଇନଥିବ, ସମ୍ପର୍କ ଏତେ ନିଜର ଲାଗିବ, ଏତେ ମାନେ ତା ସହିତ ଗୋଟେ ଲଗାଉ ହେଇଯିବ, ମାନେ କୌଣସି ରକ୍ତର ସମ୍ପର୍କଠାରୁ ବି କମ୍। ସେଇଭଳି ମୋର କୁନୁ ଭଉଣୀ, ଯିଏ ମୋର ସାନ ଭଉଣୀ, ସିଏ ଏବେ ଲ ପଢ଼ୁଛି ଏବେ, ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ତାର ମାନେ ତାର କ୍ୟାରିଅରରେ ବହୁତ ଉତ୍ତରତର କରୁ, ବହୁତ ଭଲ କରୁ।
ଆଉ ସେ ମୋର ନିଜର ରକ୍ତର ସମ୍ପର୍କର ନହେଲେ ମଧ୍ୟ ମୋତେ ବେଳେବେଳେ ଫିଲ୍ ହୁଏ ବୋଧେ କେଉଁ ଜନ୍ମରେ ସେ ତା ସହିତ ମୋର ଗୋଟେ କିଛି ସ୍ପେଶିଆଲ ବଣ୍ଡିଂ ଥିଲା, ସ୍ପେଶିଆଲ ସମ୍ପର୍କ ଥିଲା, ସେଇଥିପାଇଁ ଏ ଜନ୍ମରେ ଯୋଡ଼ି ହେଇପାରିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଭଲ ଭଲ କମେଣ୍ଟ ଦେବେ ଆଉ ସେୟାର କରିବେ। ନମସ୍କାର, ରହିଲି, ଜୟ ଜଗନ୍ନାଥ। ଚାହିଁଲ ରୁହ।